Digital partner, Tetrahedron Group of Institutions, Sanghi Katak, the best institution for plus two and neat coaching. For admission, contact 80930-64522. How do you say condition ko bhangi de? Taku puni thare ek ghoro ko nahi asle. Ya pre mano kaun kori baat thik ho gali? Apne mane bhavchon. Aisa to baron bar kuchhi. Ya chhoda amo pakhre kichhi upay na thila. Mujhe bhi parchi. Tomi hume thi aur bhi kuch aur. Chalo hume thu kori. ମୁଁ ଜାଣେ ଭାଉଜ, ତମେ ତୁମ ନିଜ ପରିବାର ଠାରୁ ଆମର ଏ ରାଉତ ପରିବାରକୁ ବହୁତ ଭଲ ପାଅ, ଆପଣାର ବି ଭାବ। ଖାଲି ସେତିକି ନୁହେଁ, ଏତେ ବର୍ଷ ହେଲା ତମେ ଆମ ପରିବାରକୁ ଏମିତି ରକ୍ଷା କରିଆସିଛ, ସେଇଥିପାଇଁ ତ ମୁଁ ଆଜି ଯାଏ ତମର କୌଣସି ନିଷ୍ପତ୍ତି ଉପରେ ପ୍ରଶ୍ନ ବି ଉଠେଇନି। କେବଳ ତମର ସାନ ଭାଇ ହିସାବରେ ତମ ପାଖରେ ଛିଡ଼ା ହେଇଛି, କାହିଁକି ଜାଣିଛ ପାଉଛ? କାହିଁକି ନା ତମେ ଯେମିତି କୌଣସି ବିପଦରେ ନ ପଡ଼ କି କେଉଁ ଅସୁବିଧାର ସମ୍ମୁଖୀନ ନ ହୁଅ, ବାସ୍ ଯାହା କପାଳରେ ଯାହା ଅଛି ସେଇଆ ହିଁ ହବ। ତାକୁ କ'ଣ ଆମେ ମାନେ ବଦଳେଇ ଦେଇପାରିବା? ମୁଁ ଉପରକୁ ଯାଉଛି। ଭାଇ ଟିକେ ରୁହ, ମୋର ବି କିଛି କହିବାର ଅଛି। ତମେମାନେ ମୋ କଣ୍ଡିସନରେ ରାଜି ହେଇଥିଲ ବୋଲି ମୁଁ ଏ ଘରେ ରହିବା ପାଇଁ ରାଜି ହେଇଥିଲି, ହେଲେ ଭାଉଜ ସେ କଣ୍ଡିସନକୁ ଭାଙ୍ଗି ଦେଇ ତାକୁ ପୁଣି ଥରେ ଏ ଘରକୁ ନେଇ ଆସିଲେ। ୟାପରେ ମୋର କ'ଣ କରିବାଟା ଠିକ୍ ହବ ବୋଲି ଆପଣମାନେ ଭାବୁଛନ୍ତି? ଆଶା ତ ବାରମ୍ବାର କହୁଛି, ଏହା ଛଡ଼ା ଆମ ପାଖରେ କିଛି ଉପାୟ ନଥିଲା। ଆଉ ଏହା ପରେ ବି ତମେ ଯଦି କିଛି ଡିସିସନ ନେବାକୁ ଚାହୁଁଛ ତାହେଲେ ତମେ ନେଇପାର, ଆମକୁ ଏଥିରେ କ'ଣ କହିବାର ଅଛି? ଏ ପ୍ରିୟା, ବ୍ୟାଗ ପତ୍ର ଧରି କୁଆଡ଼େ? ମୁଁ କହୁଛି ଆମର ଏବେ କ'ଣ କରିବା ଉଚିତ, ଆମର ଏଠୁ ଚାଲିଯିବା ଉଚିତ। ମୁଁ ଜାଣେ ତମେ ସେଇଆ ହିଁ ଚାହୁଁଛ। ସେତେବେଳେ ମୁଁ ଯିବାକୁ ମନା କରିଥିଲି, ହେଲେ ଏବେ ଭାବୁଛି ଆମର ଏଠୁ ଚାଲିଯିବା ଉଚିତ। ମୁଁ ଭାବୁଛି ଆମେ ଏଠି ରହିଲେ କମ୍ପ୍ଲିକେସନ୍ ଆହୁରି ବଢ଼ିଯିବ। ମୁଁ ଆମର ସବୁ ଜିନିଷପତ୍ର ସଜାଡ଼ି ନେଇଛି, ତମେ ଚାଲ, ତମ ସହିତ ମୁଁ ବି ଯିବି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।